30,000 ଦେଇଛନ୍ତି। ମୋର 2 ବଖରା ଘର ଭାଙ୍ଗିଥିଲା, ପାଲକୁଡ଼ିଆରେ ରହୁଛୁ, ଖାଇବାକୁ ପାଉନୁ ପିଇବାକୁ ପାଉନୁ। ଆଉ ସରକାର ତ ଦେଖେଇଲା, ଭାତ ଥାଳି ଦେଲା, ଭାତ ଖାଇବାକୁ ଦେଲା, ଏଠି ଥାଳି ଛଡ଼େଇକି ନେଲା। ଭାତ ଥାଳି ଦେଇ ଛଡ଼ାଇ ନେଲେ ସରକାର, ଫାଇଲେନ୍ ବିପନ୍ନଙ୍କୁ ଅଣଦେଖା, କ୍ଷତିପୂରଣ ଦେବାକୁ କହି ଠକିଦେଲେ। ଫାଇଲେନ୍ କ୍ଷତିଗ୍ରସ୍ତଙ୍କୁ 2019 ମସିହାରେ ପକ୍କା ଘର ନିର୍ମାଣ ପାଇଁ ମିଳିଥିଲା କାର୍ଯ୍ୟାଦେଶ। 3ଟି ଗୃହ ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ଦେବାକୁ ସରକାର ଦେଇଥିଲେ ପ୍ରତିଶ୍ରୁତି। ହେଲେ ଏବେ କିନ୍ତୁ 2020 କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀଙ୍କୁ ଟଙ୍କା ନ ଦେବାକୁ ଜିଲ୍ଲାପାଳଙ୍କୁ ନୋଟିସ୍ କରିଛନ୍ତି ସରକାର। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ଗୋଟିଏରେ ବ୍ଲକ ପକ୍ଷରୁ ଫାଇଲେନ୍ ପକ୍କା ଘର ନିର୍ମାଣ ପାଇଁ 2019 ମସିହାରେ ମିଳିଥିଲା କାର୍ଯ୍ୟାଦେଶ। ପରେ 2020 ଉଜ୍ଜମା ପକ୍ଷରୁ ବିପନ୍ନଙ୍କୁ ଗୃହ ନିର୍ମାଣ ଅର୍ଥ ନ ଦେବାକୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନୋଟିସ୍। ଫଳରେ ଏବେ ଅଧାରେ ଅଟକିଛି ଗୃହ ନିର୍ମାଣ କାମ। ସେହି ଅର୍ଦ୍ଧ ନିର୍ମିତ ଘରେ କିଏ ପଲିଥିନ ପକାଇ ରହିଛି ତ କିଏ ନଡ଼ିଆ ବରଡ଼ା ପକାଇ ରହିଛନ୍ତି, ଆଉ କିଛି ବିପନ୍ନ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଗୃହ ନିର୍ମାଣ କରିଛନ୍ତି। 2013 ମସିହାରେ ଫାଇଲିନ ହେଇଥିଲା, ଏଥିରେ ବ୍ରହ୍ମଗିରି କୃଷକ ପ୍ରସାଦ ମିଶିକି 3,500 ଲୋକ ଆଫେକ୍ଟେଡ୍ ହେଲେ, କିନ୍ତୁ ୱାର୍କର ତା'ର ବହୁତ ଦିନ ପରେ 3 ବର୍ଷ 5 ବର୍ଷ ପରେ ଦିଆଗଲା। ଦିଆଗଲା ପରେ ଲୋକମାନେ କାମ ଆରମ୍ଭ କଲେ, ଆରମ୍ଭ କଲାବେଳକୁ ତାପରେ ପୁଣି 6 ମାସ 8 ମାସ କାମ ଚାଲିଛି, ତାପରେ ବ୍ରେକ୍ କରାହେଲା। ଏ ତ ରାଜନୀତି ପାଲା ଲଗେଇକିରି ୟାକୁ ଭୋଟ ଭାଟ କେନ୍ଦ୍ର କରିକି ୟାକୁ ସବୁ ବନ୍ଦ କଲେ। କିନ୍ତୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଅବହେଳା କରି ଆମକୁ 30,000 ପ୍ରଥମ କିସ୍ତିରେ, ସେକେଣ୍ଡ କିସ୍ତିରେ 60,000, ଟୋଟାଲ 90,000 ଟଙ୍କା ମୋତେ ଦେଇଛନ୍ତି। ମୁଁ ଘର ଛାତ ପତନ କରି ରଖିଛି, ବର୍ତ୍ତମାନ ପଇସା ମିଳିଲେ ଛାତ ପକେଇବି, ଏଣୁ ପଇସା ନ ମିଳିପାରିବାରୁ ଅସୁବିଧାବଶତଃ ମୁଁ କୌଣସି କାର୍ଯ୍ୟ କରିପାରୁନାହିଁ। ଏବେ ଦାବି ଆମକୁ ଗଭର୍ଣ୍ଣମେଣ୍ଟ ପଇସା ଦେଲେ ଆମେ ଆମର ଘର କାର୍ଯ୍ୟ ସମ୍ପାଦନ କରିବୁ। ବାତ୍ୟାର ଦୀର୍ଘ 7 ବର୍ଷ ପରେ ବି ଆଖିରୁ ଶୁଖୁନି ଲୁହ, ଭଙ୍ଗା ଜରିପାଲ କୁଡ଼ିଆରେ କଟୁଛି ଜୀବନ। 2013 ମସିହାରେ ଫାଇଲେନ୍ ବାତ୍ୟାରେ ଛାରଖାର ହୋଇଯାଇଥିଲା ପୁରୀ ଜିଲ୍ଲାର ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକ। ଏହି 2ଟି ବ୍ଲକରେ ଅନେକ ଲୋକଙ୍କ ଘର ମାଟିରେ ମିଶିଯାଇଥିଲା, ସେଥିମଧ୍ୟରୁ 4,231 ଜଣଙ୍କୁ ପକ୍କା ଘର ନିର୍ମାଣ ପାଇଁ ଚିହ୍ନଟ କରାଯାଇଥିଲା, ସେଥିମଧ୍ୟରୁ 3,046 ଜଣଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି, ହେଲେ ତାହା ବି ଅଧାରେ ଅଟକିଛି। କେବେ ମିଳିବ ଅର୍ଥ ରାଶି ତାକୁ ନେଇ ଆଶା ଆଶଙ୍କାରେ ଫାଇଲେନ୍ ବିପନ୍ନ। ସେପଟେ ଏନେଇ ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି ଆନ୍ଦୋଳନ। ଦୀର୍ଘ 2013 ମସିହାରେ ଯେଉଁ ଫାଇଲିନ୍ ହେଇଥିଲା, ଏପର୍ଯ୍ୟନ୍ତ ସେ ଲୋକ ୱାର୍କର ପାଇନାହାନ୍ତି, ତାଙ୍କ ଘର ଯିଏ ବି କରିଛନ୍ତି ତାଙ୍କର ବିଲ୍ ମଧ୍ୟ କରାଯାଉନାହିଁ, ଏବଂ ଓଜଡ଼ାମା ମଧ୍ୟ ଅଫିସ୍ ଏଠୁ ଭାଙ୍ଗି ପଳେଇବା ପାଇଁ ସେ ଧମକ ଦେଇଛନ୍ତି। ଏ ଗଳଣୀରେ ମଧ୍ୟ ଆପାତ ଟଙ୍କା ଅଛି, ଟଙ୍କା ବ୍ଲକ ପ୍ରଶାସନ ତାଙ୍କୁ ବାରମ୍ବାର କହିଲେ ବି ବ୍ଲକ ପ୍ରଶାସନ କର୍ମୀ ନାହାନ୍ତି, ୱାର୍କର ନାହାନ୍ତି, କୋଭିଡ଼ କଥା କହିକିରି ଭଣ୍ଡେଇ ଚାଲିଛନ୍ତି। ଯେଉଁ ଲୋକ ଟଙ୍କା ଆଣିଛନ୍ତି ମହାଜନ କରିକିରି ଘର ତୋଳିବା ପାଇଁ, ସେ ମହାଜନ ତା ଦ୍ୱାରା ଆସି ଗାଳିବନ୍ଦ କରୁଛି, ଏବଂ ସେ ସମସ୍ତ ଜମିବାଡ଼ି ମଧ୍ୟ ବନ୍ଧା ନେଲାଣି, ସେ ଜିଲ୍ଲା ପ୍ରଶାସନକୁ ବା ବ୍ଲକ ପ୍ରଶାସନକୁ କହିଲେ ସେ କଥା ଶୁଣୁନାହାନ୍ତି। ବାରମ୍ବାର ଦାବି ପ୍ରତିବାଦ ଆନ୍ଦୋଳନ ପରେ ଶୁଣୁନାହାନ୍ତି ସରକାର, ତେବେ କିଭଳି ଭାବରେ ଫାଇଲିନ ବିପନ୍ନଙ୍କ ଭାଗ୍ୟ ବଦଳିବ ଏବଂ ପକ୍କା ଘର ଗୃହ ନିର୍ମାଣ ହେବ ତାକୁ ହିଁ ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।